ନୂତନ ବର୍ଷ ପୂର୍ବରୁ ସମ୍ବର୍ଦ୍ଧିତ ହେବେ କ୍ରୀଡ଼ାର ବିଭିନ୍ନ ବିଭାଗରେ ଉଦୀୟମାନ ଖେଳାଳି। ଆସନ୍ତା ଡିସେମ୍ବର 31 ତାରିଖ ସନ୍ଧ୍ୟା ସମୟରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଓସିଏରେ ଅନୁଷ୍ଠିତ ହେବ। ଏନେଇ ଆଜି ଓସିଏ କନ୍ଫରେନ୍ସ ହଲ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓସିଏ ପକ୍ଷରୁ ଆୟୋଜିତ ବାର୍ଷିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଲାଇଫ୍ ଟାଇମ୍ ଆଚିଭ୍ମେଣ୍ଟ ଆୱାର୍ଡ, କ୍ରିକେଟ୍ ଗୁରୁ, ଉଭୟ ମହିଳା ଓ ପୁରୁଷ ବିଭାଗର ଏ ବର୍ଷର ଉଦୀୟମାନ ଖେଳାଳିଙ୍କ ସମେତ ଅନ୍ୟ କିଛି ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯିବାର ରହିଛି। ଏହା ସହିତ ଓସିଏ କ୍ଲବ ପକ୍ଷରୁ ଆୟୋଜିତ ଫ୍ୟାସନ୍ ଶୋ, ଫ୍ୟାନ୍ସି ଡ୍ରେସ୍, କ୍ୟାରମ୍, ବ୍ୟାଡ୍ମିଣ୍ଟନ, ଟେବୁଲ୍ ଟେନିସ୍ ଏବଂ କ୍ରିକେଟ୍ର ବିଜେତାମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଚଳିତ ବର୍ଷର ଏହି ଶେଷ ଦିନ ରାତିରେ ଓସିଏ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ନୂଆ ବର୍ଷକୁ ସ୍ୱାଗତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ବଲିଉଡ୍ ଓ ଅଲିଉଡ୍ର ବହୁ କଳାକାରମାନେ ନିଜ କଳା ପ୍ରଦର୍ଶନ କରିବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ନବୀନ ପଟ୍ଟନାୟକ ଯେଉଁ ପରିକଳ୍ପନା କରିଥିଲେ କି ଏଇ ପିଢ଼ିର ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ କଲେଜରେ ପଢ଼ୁଛନ୍ତି ଗୋଟେ ନୂତନ ଓଡ଼ିଶା ସେମାନେ ହିଁ ଗଠନ କରିପାରିବେ। ତେଣୁ ଇଏ ଯାହାର ନ୍ୟାଚୁରାଲ ପ୍ରତିଭାଟା ଅଛି ନବୀନ ଯେଉଁ ସୁଯୋଗ ଦେଲେ ଏବଂ ପ୍ରତି କଲେଜକୁ ଅନୁଦାନ ମଧ୍ୟ ପଠାଇଲେ କି ପାର୍ଟିସିପେଟ୍ ଇନ୍ ଭେରିୟସ୍ ଆକ୍ଟିଭିଟିଜ୍ ଆଟ୍ ଦିସ୍ ଏଜ୍, ଏଇ ବୟସରେ ଯେଉଁ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ା କରିବାର ଅଛି ପିଲାମାନେ କର। ସୋ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଭାବରେ କରିଥିବାରୁ।